आपण ଜାଣିଛନ୍ତି କି ଆମ ଜୀବନର ସମସ୍ତ ସମସ୍ୟାର ସମାଧାନ ଆମ ପ୍ରାଚୀନ ଶାସ୍ତ୍ରରେ ଲୁଚି ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ସିଧାସଳଖ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରର ସେହି ଗୁରୁତ୍ୱପୂର୍ଣ୍ଣ ସୂତ୍ରଗୁଡ଼ିକୁ ଆଲୋଚନା କରିବା, ଯାହା ଆପଣଙ୍କୁ ଜୀବନରେ ଧନ, ସମ୍ମାନ, ସୁଖ ଏବଂ ସଫଳତା ଦେଇପାରିବ। ଯଦି ଆପଣ ନିଜ କର୍ମକ୍ଷେତ୍ର, ପାରିବାରିକ ଜୀବନ ଏବଂ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡିଓର ଗୋଟିଏ ବି ମୁହୂର୍ତ୍ତ ମିସ୍ କରନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଜୀବନ ପରିବର୍ତ୍ତନକାରୀ ଚାଣକ୍ୟ ନୀତିର ଅମୂଲ୍ୟ ଜ୍ଞାନ। ତିନି ଲୋକର ସ୍ୱାମୀ ସର୍ବଶକ୍ତିମାନ ଭଗବାନ ବିଷ୍ଣୁଙ୍କୁ ନମନ କରି ମୁଁ ଏକ ରାଜ୍ୟ ପାଇଁ ନୀତିଶାସ୍ତ୍ରର ସିଦ୍ଧାନ୍ତଗୁଡ଼ିକୁ କହୁଛି। ମୁଁ ଏହି ସୂତ୍ର ଅନେକ ଶାସ୍ତ୍ରର ଆଧାର ନେଇ କହୁଛି। ଯେଉଁ ବ୍ୟକ୍ତି ଶାସ୍ତ୍ରର ସୂତ୍ରଗୁଡ଼ିକର ଅଭ୍ୟାସ କରି ଜ୍ଞାନ ଗ୍ରହଣ କରିବ, ସେ ଅତ୍ୟନ୍ତ ବୈଭବଶାଳୀ କର୍ତ୍ତବ୍ୟର ସିଦ୍ଧାନ୍ତ ଜାଣିପାରିବ। ସେ ଏହି କଥାର ପତ୍ତା ପାଇବ ଯେ କେଉଁ କଥାର ଅନୁସରଣ କରିବା ଉଚିତ ଏବଂ କେଉଁ କଥାର ନୁହେଁ। ସେ ଭଲ ଓ ମନ୍ଦ ବିଷୟରେ ଜାଣିପାରିବ ଏବଂ ଶେଷରେ ସେ ସର୍ବୋତ୍ତମର ମଧ୍ୟ ଜ୍ଞାନ ପାଇବ। ସେଥିପାଇଁ ଲୋକମାନଙ୍କର ମଙ୍ଗଳ କରିବା ପାଇଁ ମୁଁ ସେହି କଥାଗୁଡ଼ିକୁ କହିବି, ଯାହାଦ୍ୱାରା ଲୋକମାନେ ସବୁ ଜିନିଷକୁ ସଠିକ୍ ପରିପ୍ରେକ୍ଷୀରେ ଦେଖିପାରିବେ। ଜଣେ ପଣ୍ଡିତ ମଧ୍ୟ ଘୋର କଷ୍ଟରେ ପଡ଼ିଯାଏ ଯଦି ସେ କୌଣସି ମୂର୍ଖକୁ ଉପଦେଶ ଦିଏ, ଯଦି ସେ ଏକ ଦୁଷ୍ଟ ସ୍ତ୍ରୀର ପାଳନ ପୋଷଣ କରେ କିମ୍ବା କୌଣସି ଦୁଃଖୀ ବ୍ୟକ୍ତି ସହିତ ଅତ୍ୟନ୍ତ ଘନିଷ୍ଠ ସମ୍ବନ୍ଧ ସ୍ଥାପନ କରେ। ଦୁଷ୍ଟ ସ୍ତ୍ରୀ, ମିଥ୍ୟା ବନ୍ଧୁ, ବଦମାସ ଚାକର ଏବଂ ସର୍ପ ସହିତ ନିବାସ ସାକ୍ଷାତ ମୃତ୍ୟୁ ସହିତ ସମାନ। ବ୍ୟକ୍ତିକୁ ଆସୁଥିବା ସମସ୍ୟାର ମୁକାବିଲା କରିବା ପାଇଁ ଧନ ସଞ୍ଚୟ କରିବା ଉଚିତ। ସେ ଧନ ସମ୍ପଦ ତ୍ୟାଗ କରି ମଧ୍ୟ ପତ୍ନୀର ସୁରକ୍ଷା କରିବା ଉଚିତ। କିନ୍ତୁ ଯଦି ଆତ୍ମାର ସୁରକ୍ଷା କଥା ଆସେ, ତେବେ ସେ ଧନ ଏବଂ ପତ୍ନୀ ଉଭୟଙ୍କୁ ତୁଚ୍ଛ ମନେ କରିବା ଉଚିତ। ଭବିଷ୍ୟତରେ ଆସୁଥିବା ସମସ୍ୟା ପାଇଁ ଧନ ଏକାଠି କରନ୍ତୁ। ଏପରି ଚିନ୍ତା କରନ୍ତୁ ନାହିଁ ଯେ ଧନବାନ ବ୍ୟକ୍ତିକୁ କିପରି ସମସ୍ୟା ଆସିବ। ଯେତେବେଳେ ଧନ ସାଥ ଛାଡ଼େ, ସେତେବେଳେ ସଂଗଠିତ ଧନ ମଧ୍ୟ ଦ୍ରୁତ ଗତିରେ କମିବାକୁ ଲାଗେ। ସେହି ଦେଶରେ ବାସ କରନ୍ତୁ ନାହିଁ ଯେଉଁଠାରେ ଆପଣଙ୍କର କୌଣସି ଇଜ୍ଜତ ନାହିଁ, ଯେଉଁଠାରେ ଆପଣ ରୋଜଗାର କରିପାରିବେ ନାହିଁ, ଯେଉଁଠାରେ ଆପଣଙ୍କର କୌଣସି ବନ୍ଧୁ ନାହିଁ ଏବଂ ଯେଉଁଠାରେ ଆପଣ କୌଣସି ଜ୍ଞାନ ଅର୍ଜନ କରିପାରିବେ ନାହିଁ। ଏପରି ଜାଗାରେ ଦିନେ ବି ରୁହନ୍ତୁ ନାହିଁ ଯେଉଁଠାରେ ନିମ୍ନଲିଖିତ ପାଞ୍ଚଟି ନାହାନ୍ତି: ଜଣେ ଧନବାନ ବ୍ୟକ୍ତି, ଜଣେ ବ୍ରାହ୍ମଣ ଯିଏ ବୈଦିକ ଶାସ୍ତ୍ରରେ ନିପୁଣ, ଜଣେ ରାଜା, ଗୋଟିଏ ନଦୀ ଏବଂ ଜଣେ ଚିକିତ୍ସକ। ବୁଦ୍ଧିମାନ ବ୍ୟକ୍ତିକୁ ଏପରି ଦେଶକୁ କେବେ ହେଲେ ଯିବା ଉଚିତ ନୁହେଁ ଯେଉଁଠାରେ ରୋଜଗାର କରିବାର କୌଣସି ମାଧ୍ୟମ ନଥାଏ, ଯେଉଁଠାରେ ଲୋକଙ୍କୁ କୌଣସି କଥାର ଭୟ ନଥାଏ, ଯେଉଁଠାରେ ଲୋକଙ୍କୁ କୌଣସି କଥାର ଲଜ୍ଜା ନଥାଏ, ଯେଉଁଠାରେ ଲୋକମାନେ ବୁଦ୍ଧିମାନ ନଥାନ୍ତି ଏବଂ ଯେଉଁଠାରେ ଲୋକମାନଙ୍କର ବୃତ୍ତି ଦାନଧର୍ମ କରିବାର ନଥାଏ। ଚାକରର ପରୀକ୍ଷା ସେତେବେଳେ କରନ୍ତୁ ଯେତେବେଳେ ସେ କର୍ତ୍ତବ୍ୟର ପାଳନ ନ କରୁଥାଏ। କୁଟୁମ୍ବର ପରୀକ୍ଷା ସେତେବେଳେ କରନ୍ତୁ ଯେତେବେଳେ ଆପଣ ମୁସିବତରେ ଘେରି ହୋଇଥାନ୍ତି। ବନ୍ଧୁର ପରୀକ୍ଷା ବିପରୀତ ପରିସ୍ଥିତିରେ କରନ୍ତୁ ଏବଂ ଯେତେବେଳେ ଆପଣଙ୍କ ସମୟ ଭଲ ନ ଚାଲିଥାଏ, ସେତେବେଳେ ପତ୍ନୀର ପରୀକ୍ଷା କରନ୍ତୁ। ଭଲ ବନ୍ଧୁ ସିଏ ଯିଏ ଆମକୁ ନିମ୍ନଲିଖିତ ପରିସ୍ଥିତିରେ ତ୍ୟାଗ ନ କରେ। ଆବଶ୍ୟକତା ପଡ଼ିଲେ, କୌଣସି ଦୁର୍ଘଟଣା ପଡ଼ିଲେ, ଯେତେବେଳେ ଅକାଳ ପଡ଼ିଥାଏ, ଯେତେବେଳେ ଯୁଦ୍ଧ ଚାଲିଥାଏ, ଯେତେବେଳେ ଆମକୁ ରାଜାଙ୍କ ଦରବାରକୁ ଯିବାକୁ ପଡ଼େ ଏବଂ ଯେତେବେଳେ ଆମକୁ ଶ୍ମଶାନ ଘାଟକୁ ଯିବାକୁ ପଡ଼େ। ଯେଉଁ ବ୍ୟକ୍ତି କୌଣସି ନାଶ ହେଉଥିବା ଜିନିଷ ପାଇଁ କେବେ ନାଶ ନ ହେଉଥିବା ଜିନିଷକୁ ଛାଡ଼ିଦିଏ, ତେବେ ତାହାଥିରୁ ଅବିନାଶୀ ବସ୍ତୁ ତ ଚାଲିଯାଏ ହିଁ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ ଯେ ନାଶ ହେଉଥିବା ବସ୍ତୁକୁ ମଧ୍ୟ ସେ ହରାଇଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତିକୁ କୌଣସି ଇଜ୍ଜତଦାର ଘରର ଅବିବାହିତ କନ୍ୟା ସହିତ କୌଣସି ଅଙ୍ଗହୀନତା ଥିଲେ ମଧ୍ୟ ବିବାହ କରିବା ଉଚିତ। ସେ କୌଣସି ହୀନ ଘରର ଅତ୍ୟନ୍ତ ସୁନ୍ଦର ସ୍ତ୍ରୀକୁ ମଧ୍ୟ ବିବାହ କରିବା ଉଚିତ ନୁହେଁ। ବିବାହ ସବୁବେଳେ ସମାନ ସ୍ତରର ଘରେ ହିଁ ଉଚିତ ହୋଇଥାଏ। ଏମାନଙ୍କୁ କେବେ ହେଲେ ବିଶ୍ୱାସ କରନ୍ତୁ ନାହିଁ। ନଦୀଗୁଡ଼ିକୁ, ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥାଏ, ନଖ ଓ ଶିଙ୍ଗ ଥିବା ପଶୁମାନଙ୍କୁ। ଯଦି ସମ୍ଭବ ହୁଏ, ତେବେ ବିଷରୁ ମଧ୍ୟ ଅମୃତ ବାହାର କରନ୍ତୁ। ଯଦି ସୁନା ମଇଳାରେ ମଧ୍ୟ ପଡ଼ିଥାଏ, ତେବେ ତାକୁ ଉଠାନ୍ତୁ, ଧୁଅନ୍ତୁ ଏବଂ ଆପଣାନ୍ତୁ। ନିମ୍ନ କୂଳରେ ଜନ୍ମ ନେଇଥିବା ବ୍ୟକ୍ତିଠାରୁ ମଧ୍ୟ ସର୍ବୋତ୍ତମ ଜ୍ଞାନ ଗ୍ରହଣ କରନ୍ତୁ। ସେହିପରି ଯଦି କୌଣସି ବଦନାମ ଘରର କନ୍ୟା ମଧ୍ୟ ମହାନ ଗୁଣରେ ସମ୍ପନ୍ନ ଅଟେ ଏବଂ ଆପଣଙ୍କୁ କୌଣସି ଶିକ୍ଷା ଦିଏ, ତେବେ ଗ୍ରହଣ କରନ୍ତୁ। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ମଧ୍ୟରେ ଭୋକ 2 ଗୁଣ, ଲଜ୍ଜା 4 ଗୁଣ, ସାହସ 6 ଗୁଣ ଏବଂ କାମ ବା କାମନା 8 ଗୁଣ ହୋଇଥାଏ। ମିଛ କହିବା, କଠୋରତା, ଛଳ କରିବା, ମୂର୍ଖାମି କରିବା, ଲୋଭ, ଅପବିତ୍ରତା ଏବଂ ନିର୍ଦ୍ଦୟତା ଏଗୁଡ଼ିକ ନାରୀମାନଙ୍କର କେତେକ ନୈସର୍ଗିକ ଦୁର୍ଗୁଣ ଅଟେ। ଭୋଜନ ଯୋଗ୍ୟ ପଦାର୍ଥ ଏବଂ ଭୋଜନ କରିବାର କ୍ଷମତା, ସୁନ୍ଦରୀ ସ୍ତ୍ରୀ ଏବଂ ତାକୁ ଭୋଗ କରିବା ପାଇଁ କାମଶକ୍ତି, ପର୍ଯ୍ୟାପ୍ତ ଧନରାଶି ତଥା ଦାନ ଦେବାର ଭାବନା, ଏପରି ସଂଯୋଗ ହେବା ସାମାନ୍ୟ ତପସ୍ୟାର ଫଳ ନୁହେଁ। ସେହି ବ୍ୟକ୍ତି ଧରିତ୍ରୀରେ ହିଁ ସ୍ୱର୍ଗକୁ ପାଏ, ଯାହାର ପୁତ୍ର ଆଜ୍ଞାକାରୀ ଅଟେ, ଯାହାର ପତ୍ନୀ ତାର ଇଚ୍ଛା ଅନୁରୂପ ବ୍ୟବହାର କରେ, ଯିଏ ନିଜ ଧନରେ ସନ୍ତୁଷ୍ଟ ଅଟେ। ପୁତ୍ର ସିଏ ଯିଏ ପିତାର କଥା ମାନେ,
ପିତା ସିଏ ଯିଏ ପୁତ୍ରମାନଙ୍କର ପାଳନ ପୋଷଣ କରେ, ମିତ୍ର ସିଏ ଯାହା ଉପରେ ଆପଣ ବିଶ୍ୱାସ କରିପାରିବେ ଏବଂ ପତ୍ନୀ ସିଏ ଯାହାଠାରୁ ସୁଖ ପ୍ରାପ୍ତ ହୁଏ। ଏପରି ଲୋକଙ୍କଠାରୁ ବଞ୍ଚି ରୁହନ୍ତୁ ଯେଉଁମାନେ ଆପଣଙ୍କ ମୁହଁରେ ତ ମିଠା କଥା କୁହନ୍ତି, କିନ୍ତୁ ଆପଣଙ୍କ ପିଠି ପଛରେ ଆପଣଙ୍କୁ ବର୍ବାଦ କରିବାର ଯୋଜନା କରନ୍ତି। ଏପରି କରୁଥିବା ଲୋକ ସେହି ବିଷର ଘୋଡ଼ା ସହିତ ସମାନ, ଯାହାର ଉପର ପୃଷ୍ଠ ଦୁଧରେ ଭରି ରହିଛି। ଜଣେ ଖରାପ ବନ୍ଧୁକୁ ତ କେବେ ହେଲେ ବିଶ୍ୱାସ ନ କରନ୍ତୁ। ଜଣେ ଭଲ ବନ୍ଧୁକୁ ମଧ୍ୟ ବିଶ୍ୱାସ ନ କରନ୍ତୁ, କାରଣ ଯଦି ଏପରି ଲୋକ ଆପଣଙ୍କ ଉପରେ ରୁଷ୍ଟ ହୁଅନ୍ତି, ତେବେ ଆପଣଙ୍କ ସମସ୍ତ ଗୁପ୍ତ କଥାକୁ ଖୋଲିଦେବେ। ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କାହା ଆଗରେ ପ୍ରକଟ କରନ୍ତୁ ନାହିଁ, ବରଂ ସୁରକ୍ଷା କରୁ କରୁ ତାକୁ କାର୍ଯ୍ୟରେ ପରିଣତ କରନ୍ତୁ। ମୂର୍ଖତା ଦୁଃଖଦାୟୀ ଅଟେ, ଯୌବନ ମଧ୍ୟ ଦୁଃଖଦାୟୀ ଅଟେ, କିନ୍ତୁ ଏହି ସମସ୍ତଙ୍କଠାରୁ ଅଧିକ ଦୁଃଖଦାୟୀ ହେଉଛି କୌଣସି ଅନ୍ୟର ଘରକୁ ଯାଇ ତାହାର କୃତଜ୍ଞତା ନେବା। ପ୍ରତ୍ୟେକ ପର୍ବତରେ ମାଣିକ୍ୟ ନଥାଏ, ପ୍ରତ୍ୟେକ ହାତୀର ମୁଣ୍ଡରେ ମଣି ନଥାଏ, ସଜ୍ଜନ ପୁରୁଷ ମଧ୍ୟ ସବୁ ଜାଗାରେ ନଥାନ୍ତି ଏବଂ ପ୍ରତ୍ୟେକ ବନରେ ଚନ୍ଦନ ବୃକ୍ଷ ମଧ୍ୟ ନଥାନ୍ତି। ବୁଦ୍ଧିମାନ ପିତାକୁ ନିଜ ପୁତ୍ରମାନଙ୍କୁ ଶୁଭଗୁଣର ଶିକ୍ଷା ଦେବା ଉଚିତ, କାରଣ ନୀତିଜ୍ଞ ଏବଂ ଜ୍ଞାନୀ ବ୍ୟକ୍ତିମାନଙ୍କର ହିଁ କୂଳରେ ପୂଜା ହୋଇଥାଏ। ଯେଉଁ ମାତା ଓ ପିତା ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି ନାହିଁ, ସେମାନେ ତ ପିଲାମାନଙ୍କର ଶତ୍ରୁ ସହିତ ସମାନ ଅଟନ୍ତି, କାରଣ ସେହି ବିଦ୍ୟାହୀନ ବାଳକ ବିଦ୍ୱାନମାନଙ୍କ ସଭାରେ ସେହିପରି ତିରସ୍କୃତ ହୁଅନ୍ତି ଯେପରି ହଂସମାନଙ୍କ ସଭାରେ ବଗୁଲା। ଅତ୍ୟଧିକ ସ୍ନେହରେ ପିଲାମାନଙ୍କ ମଧ୍ୟରେ ଭୁଲ ଅଭ୍ୟାସ ଆସିଥାଏ, ସେମାନଙ୍କୁ କଠିନ ଶିକ୍ଷା ଦେବାରୁ ସେମାନେ ଭଲ ଅଭ୍ୟାସ ଶିଖନ୍ତି। ସେଥିପାଇଁ ପିଲାମାନଙ୍କୁ ଆବଶ୍ୟକ ପଡ଼ିଲେ ଦଣ୍ଡିତ କରନ୍ତୁ। ଏପରି ଗୋଟିଏ ବି ଦିନ ଯିବା ଉଚିତ ନୁହେଁ ଯେତେବେଳେ ଆପଣ ଗୋଟିଏ ଶ୍ଲୋକ, ଅଧା ଶ୍ଲୋକ, ଚତୁର୍ଥାଂଶ ଶ୍ଲୋକ କିମ୍ବା ଶ୍ଲୋକର କେବଳ ଗୋଟିଏ ଅକ୍ଷର ଶିଖି ନାହାନ୍ତି, କିମ୍ବା ଆପଣ ଦାନ ଅଭ୍ୟାସ କିମ୍ବା କୌଣସି ପବିତ୍ର କାର୍ଯ୍ୟ କରିନାହାନ୍ତି। ପତ୍ନୀର ବିୟୋଗ ହେବା, ନିଜ ଲୋକଙ୍କଠାରୁ ଇଜ୍ଜତ ହେବା, ବଳକା ଋଣ, ଦୁଷ୍ଟ ରାଜାର ସେବା କରିବା, ଦାରିଦ୍ର୍ୟତା ଏବଂ ଦରିଦ୍ରମାନଙ୍କର ସଭା, ଏହି 6ଟି କଥା ଶରୀରକୁ ବିନା ଅଗ୍ନିରେ ହିଁ ଜାଳିଦିଏ। ନଦୀ କୂଳର ବୃକ୍ଷ, ଅନ୍ୟ ବ୍ୟକ୍ତିର ଘରେ ଯାଉଥିବା କିମ୍ବା ରହୁଥିବା ସ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ବିନା ରାଜା, ଏହିସବୁ ନିଶ୍ଚୟ ହିଁ ଶୀଘ୍ର ନଷ୍ଟ ହୋଇଯାନ୍ତି। ବ୍ରାହ୍ମଣ ଦକ୍ଷିଣା ମିଳିବା ପରେ ନିଜ ଯଜମାନମାନଙ୍କୁ ଛାଡ଼ି ଦିଅନ୍ତି, ବିଦ୍ୱାନ ବିଦ୍ୟା ପ୍ରାପ୍ତି ପରେ ଗୁରୁଙ୍କୁ ଛାଡ଼ିଯାଆନ୍ତି ଏବଂ ପଶୁ ଜଳି ଯାଇଥିବା ବନକୁ ତ୍ୟାଗ କରନ୍ତି। ଯେଉଁ ବ୍ୟକ୍ତି ଦୁରାଚାରୀ, ଖରାପ ଦୃଷ୍ଟି ଥିବା ଏବଂ ଖରାପ ସ୍ଥାନରେ ରହୁଥିବା ମନୁଷ୍ୟ ସହିତ ମିତ୍ରତା କରେ, ସେ ଶୀଘ୍ର ନଷ୍ଟ ହୋଇଯାଏ। ପ୍ରେମ ଏବଂ ମିତ୍ରତା ସମାନ ସ୍ତରର ଲୋକଙ୍କ ମଧ୍ୟରେ ଭଲ ଲାଗେ। ରାଜାଙ୍କ ନିକଟରେ ଚାକିରି କରୁଥିବା ବ୍ୟକ୍ତିକୁ ହିଁ ସମ୍ମାନ ମିଳେ। ବ୍ୟବସାୟଗୁଡ଼ିକ ମଧ୍ୟରେ ବାଣିଜ୍ୟ ସବୁଠାରୁ ଭଲ ଅଟେ ଏବଂ ଉତ୍ତମ ଗୁଣ ଥିବା ସ୍ତ୍ରୀ ନିଜ ଘରେ ସୁରକ୍ଷିତ ରହେ। ଏହି ଦୁନିଆରେ ଏପରି କାହାର ଘର ଅଛି ଯାହା ଉପରେ କୌଣସି କଳଙ୍କ ନାହିଁ? ସେ କିଏ ଯିଏ ରୋଗ ଓ ଦୁଃଖରୁ ମୁକ୍ତ? ସର୍ବଦା ସୁଖ କାହାକୁ ମିଳିଥାଏ? ମନୁଷ୍ୟର କୁଳର ଖ୍ୟାତି ତାର ଆଚରଣରୁ ହୁଏ। ମନୁଷ୍ୟର ଚାଲିଚଳନରୁ ତାର ଦେଶର ଖ୍ୟାତି ବଢ଼େ। ମାନ ସମ୍ମାନ ତାର ପ୍ରେମକୁ ବଢ଼ାଏ ଏବଂ ତାର ଶରୀରର ଗଠନ ତାର ଖାଦ୍ୟରୁ ବଢ଼ିଥାଏ। ଝିଅର ବାହାଘର ଭଲ ଖାନଦାନରେ କରିବା ଉଚିତ। ପୁତ୍ରକୁ ଭଲ ଶିକ୍ଷା ଦେବା ଉଚିତ। ଶତ୍ରୁକୁ ଆପତ୍ତି ଓ କଷ୍ଟରେ ପକାଇବା ଉଚିତ ଏବଂ ମିତ୍ରମାନଙ୍କୁ ଧର୍ମ କାର୍ଯ୍ୟରେ ଲଗାଇବା ଉଚିତ। ଜଣେ ଦୁର୍ଜନ ଏବଂ ଏକ ସର୍ପ ମଧ୍ୟରେ ଏହି ଅନ୍ତର ଅଛି ଯେ ସାପ କେବଳ ସେତେବେଳେ ଦଂଶନ କରିବ ଯେତେବେଳେ ତାର ଜୀବନ ପ୍ରତି ବିପଦ ଥାଏ, କିନ୍ତୁ ଦୁର୍ଜନ ପାଦେ ପାଦେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବା। ରାଜା ଲୋକେ ନିଜ ଆଖପାଖରେ ଭଲ କୂଳର ଲୋକଙ୍କୁ ସେଥିପାଇଁ ରଖନ୍ତି, କାରଣ ଏପରି ଲୋକେ ନା ଆରମ୍ଭରେ, ନା ମଝିରେ ଏବଂ ନା ଶେଷରେ ସାଥ ଛାଡ଼ିଯାଆନ୍ତି। ଯେତେବେଳେ ପ୍ରଳୟର ସମୟ ଆସେ, ତେବେ ସମୁଦ୍ର ମଧ୍ୟ ନିଜ ମର୍ଯ୍ୟାଦା ଛାଡ଼ି କୂଳଗୁଡ଼ିକୁ ଭାଙ୍ଗିଯାଆନ୍ତି। କିନ୍ତୁ ସଜ୍ଜନ ପୁରୁଷ ପ୍ରଳୟ ସହିତ ସମାନ ଭୟଙ୍କର ଆପତ୍ତି ଓ ବିପତ୍ତିରେ ମଧ୍ୟ ନିଜ ମର୍ଯ୍ୟାଦାକୁ ପରିବର୍ତ୍ତନ କରନ୍ତି ନାହିଁ। ମୂର୍ଖମାନଙ୍କ ସହିତ ମିତ୍ରତା ରଖିବା ଉଚିତ ନୁହେଁ, ସେମାନଙ୍କୁ ତ୍ୟାଗ କରିଦେବା ହିଁ ଉଚିତ, କାରଣ ପ୍ରତ୍ୟକ୍ଷ ରୂପରେ ସେମାନେ 2 ପାଦ ବିଶିଷ୍ଟ ପଶୁ ସହିତ ସମାନ ଅଟନ୍ତି, ଯିଏ ନିଜର ଅଧାରୁଆ କଥାରେ ସେହିପରି ହୃଦୟକୁ ଛେଦନ କରେ ଯେପରି ଅଦୃଶ୍ୟ କଣ୍ଟା ଶରୀରରେ ପଶି ଛେଦନ କରେ। ରୂପ ଏବଂ ଯୌବନରେ ସମ୍ପନ୍ନ ତଥା କୁଳୀନ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ବିଦ୍ୟାହୀନ ପୁରୁଷ ପଳାଶ ଫୁଲ ସହିତ ସମାନ, ଯାହା ସୁନ୍ଦର ତ ଅଟେ କିନ୍ତୁ ବାସ୍ନାହୀନ ଅଟେ। କୋଇଲିର ସୁନ୍ଦରତା ତାର ଗାନରେ ଅଛି। ଏକ ସ୍ତ୍ରୀର ସୁନ୍ଦରତା ତାର ନିଜ ପରିବାର ପ୍ରତି ସମର୍ପଣରେ ଅଛି। ଏକ ଅସୁନ୍ଦର ପୁରୁଷର ସୁନ୍ଦରତା ତାର ଜ୍ଞାନରେ ଅଛି, ତଥା ଏକ ତପସ୍ୱୀର ସୁନ୍ଦରତା ତାର କ୍ଷମାଶୀଳତାରେ ଅଛି। କୂଳର ରକ୍ଷା ପାଇଁ ଜଣେ ସଦସ୍ୟର ବଳିଦାନ ଦିଅନ୍ତୁ, ଗାଁର ରକ୍ଷା ପାଇଁ ଗୋଟିଏ କୂଳର ବଳିଦାନ ଦିଅନ୍ତୁ, ଦେଶର ରକ୍ଷା ପାଇଁ ଗୋଟିଏ ଗାଁର ବଳିଦାନ ଦିଅନ୍ତୁ, ଆତ୍ମାର ରକ୍ଷା ପାଇଁ ଦେଶର ବଳିଦାନ ଦିଅନ୍ତୁ। ଯେଉଁମାନେ ଉଦ୍ୟମଶୀଳ ଅଟନ୍ତି ସେମାନେ ଗରିବ ହୋଇପାରନ୍ତି ନାହିଁ। ଯେଉଁମାନେ ସବୁବେଳେ ଭଗବାନଙ୍କୁ ମନେ ପକାନ୍ତି ସେମାନଙ୍କୁ ପାପ ଛୁଇଁପାରେ ନାହିଁ। ଯେଉଁମାନେ ମୌନ ରହନ୍ତି ସେମାନେ ଝଗଡ଼ାରେ ପଡ଼ନ୍ତି ନାହିଁ। ଯେଉଁମାନେ ଜାଗ୍ରତ ରହନ୍ତି ସେମାନେ ନିର୍ଭୟ ହୁଅନ୍ତି। ଅତ୍ୟଧିକ ସୁନ୍ଦରତା କାରଣରୁ ସୀତା ହରଣ ହେଲା, ଅତ୍ୟନ୍ତ ଅହଙ୍କାର କାରଣରୁ ରାବଣର ଅନ୍ତ ହେଲା।
ଅତ୍ୟଧିକ ଦାନ ଦେବା କାରଣରୁ ରାଜା ବଳିଙ୍କୁ ବନ୍ଧନରେ ବାନ୍ଧି ହେବାକୁ ପଡ଼ିଲା। ଅତଏବ ସର୍ବତ୍ର ଅତିକୁ ତ୍ୟାଗ କରିବା ଉଚିତ। ଶକ୍ତିଶାଳୀ ଲୋକମାନଙ୍କ ପାଇଁ କେଉଁ କାର୍ଯ୍ୟ କଠିନ, ବ୍ୟବସାୟୀମାନଙ୍କ ପାଇଁ କେଉଁ ଜାଗା ଦୂର ଅଟେ, ବିଦ୍ୱାନମାନଙ୍କ ପାଇଁ କୌଣସି ଦେଶ ବିଦେଶ ନୁହେଁ, ମଧୁର ଭାଷା କହୁଥିବା ଲୋକଙ୍କର କୌଣସି ଶତ୍ରୁ ନାହିଁ। ଯେପରି ସମଗ୍ର ବନ କେବଳ ଗୋଟିଏ ଫୁଲ ଏବଂ ସୁଗନ୍ଧଭରା ବୃକ୍ଷରେ ମହକିଯାଏ, ସେହିପରି ଗୋଟିଏ ଗୁଣବାନ ପୁତ୍ର ପୂରା କୁଳର ନାମ ବଢ଼ାଏ। ଯେପରି କେବଳ ଗୋଟିଏ ଶୁଖିଲା ଜଳୁଥିବା ବୃକ୍ଷ ସମ୍ପୂର୍ଣ୍ଣ ବନକୁ ଜାଳିଦିଏ, ସେହିପରି ଗୋଟିଏ କୁପୁତ୍ର ସମଗ୍ର କୁଳର ମାନ ମର୍ଯ୍ୟାଦା ଏବଂ ପ୍ରତିଷ୍ଠାକୁ ନଷ୍ଟ କରିଦିଏ। ବିଦ୍ୱାନ ଏବଂ ସଦାଚାରୀ ଗୋଟିଏ ପୁତ୍ର କାରଣରୁ ସମ୍ପୂର୍ଣ୍ଣ ପରିବାର ସେହିପରି ଖୁସିରେ ରହେ, ଯେପରି ଚନ୍ଦ୍ରମା ବାହାରିଲେ ରାତି ଆଲୋକିତ ହୋଇଉଠେ। ଏପରି ଅନେକ ପୁତ୍ର କେଉଁ କାମର ଯେଉଁମାନେ ଦୁଃଖ ଓ ନିରାଶା ସୃଷ୍ଟି କରନ୍ତି। ଏହାଠାରୁ ତ ସେହି ଗୋଟିଏ ପୁତ୍ର ଭଲ, ଯିଏ ସମ୍ପୂର୍ଣ୍ଣ ଘରକୁ ସାହାରା ଏବଂ ଶାନ୍ତି ପ୍ରଦାନ କରେ। 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ ଲାଡ଼ ଏବଂ ସ୍ନେହରେ ପାଳନ କରିବା ଉଚିତ। 10 ବର୍ଷ ପର୍ଯ୍ୟନ୍ତ ତାକୁ ଛଡ଼ିର ମାଡ଼ରେ ଡରାଇ ରଖନ୍ତୁ। କିନ୍ତୁ ଯେତେବେଳେ ସେ 16 ବର୍ଷର ହୋଇଯାଏ, ତେବେ ତା ସହିତ ମିତ୍ର ସମାନ ବ୍ୟବହାର କରନ୍ତୁ। ସେହି ବ୍ୟକ୍ତି ସୁରକ୍ଷିତ ରହିପାରିବ, ଯିଏ ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଉତ୍ପନ୍ନ ହେବା ପରେ ପଳାଇଯାଏ। ଭୟାବହ ବିପଦ, ବିଦେଶୀ ଆକ୍ରମଣ, ଭୟଙ୍କର ଅକାଳ, ଦୁଷ୍ଟ ବ୍ୟକ୍ତିର ସଙ୍ଗ। ଯେଉଁ ବ୍ୟକ୍ତି ନିମ୍ନଲିଖିତ କଥାଗୁଡ଼ିକୁ ଆର୍ଜନ କରେ ନାହିଁ, ସେ ବାରମ୍ବାର ଜନ୍ମ ନେଇ ମରେ। ଧର୍ମ, ଅର୍ଥ, କାମ, ମୋକ୍ଷ। ଧନର ଦେବୀ ଲକ୍ଷ୍ମୀ ସ୍ୱୟଂ ସେଠାକୁ ଚାଲି ଆସନ୍ତି ଯେଉଁଠାରେ ମୂର୍ଖମାନଙ୍କର ସମ୍ମାନ ନାହିଁ। ଶସ୍ୟର ଭଲ ଭାବରେ ଭଣ୍ଡାରଣ କରାଯାଏ। ପତି ପତ୍ନୀ ମଧ୍ୟରେ ଲଢ଼େଇ ଝଗଡ଼ା ହୁଏ ନାହିଁ।